ଅପରେସନ ଲୋଟସର ପ୍ରତିଶୋଧ ନେବ ଅପରେସନ ପଞ୍ଝା। ବିଜେପି ଜେଡିଏସ୍ ପଳିରୁ କଂଗ୍ରେସକୁ ମିଳିବ ଫାଇଦା। କଂଗ୍ରେସରେ ମିଶିବେ ବିଜେପି ଜେଡିଏସ୍ର 15 ବିଧାୟକ। ଲୋକସଭା ନିର୍ବାଚନ ପୂର୍ବରୁ କର୍ଣ୍ଣାଟକରେ ଅପରେସନ ପଞ୍ଝା ଏବେ ଆକ୍ଟିଭ ମୋଡ଼ରେ। ଏବେ ଶୁଣାଯାଉଛି ଯେ ବିଜେପି ଓ ଜେଡିଏସ୍ ମଧ୍ୟରେ କୁହୁଳୁଥିବା କଳିରୁ ଫାଇଦା ଉଠାଇବାକୁ ରଣନୀତି ପ୍ରସ୍ତୁତ କରୁଛି କଂଗ୍ରେସ। 2019 ଅପରେସନ ଲୋଟସର ପ୍ରତିଶୋଧ ନେବା ଲାଗି କଂଗ୍ରେସର ଏହି ମିଶନ ଅପରେସନ ପଞ୍ଝା ବୋଲି ଚର୍ଚ୍ଚା ଜୋର ଧରିଛି। ଅପରେସନ ପଞ୍ଝା ଯାହାର ମୂଳ ଲକ୍ଷ୍ୟ ରହିଛି ବିଜେପି ଓ ଜେଡିଏସ୍ ମଧ୍ୟରେ ଫାଟ ସୃଷ୍ଟି କରିବା, ଆଉ ଏବେ ଯାହାର ପ୍ରଭାବ ଦୁଇ ଦଳ ମଧ୍ୟରେ ଦେଖିବାକୁ ମିଳିଲାଣି। ବିଜେପିର 15 ବିଧାୟକ କଂଗ୍ରେସରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ଏହି ବିଧାୟକମାନଙ୍କ ସହ ପୂର୍ବରୁ ଆଲୋଚନା ସରିଛି, କଥା ପକ୍କା ହେବା ପରେ ସେମାନେ କଂଗ୍ରେସରେ ଯୋଗ ଦେବେ। ଅପରେସନ ପଞ୍ଝା କ'ଣ? କଂଗ୍ରେସ ସୂଚନା ଅନୁସାରେ ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ଅପରେସନ ପଞ୍ଝା ଜାରି ରହିବ। କଂଗ୍ରେସର ରଣନୀତି ହେଉଛି ବିଜେପି ଜେଡିଏସ୍ ମଧ୍ୟରେ କନ୍ଦଳ ସୃଷ୍ଟି କରିବା। ଏହି ଅପରେସନରେ ଜେଡିଏସ୍ ନେତା ଯିଏକି ବିଜେପିକୁ ସପୋର୍ଟ କରନ୍ତି, ଆଉ ଏହି ନେତାଙ୍କୁ କିଭଳି ଭାବେ କଂଗ୍ରେସରେ ସାମିଲ କରିହେବ, ସେଥିପାଇଁ କଂଗ୍ରେସ ଆରମ୍ଭ କରିଛି ଏହି ମିଶନ, ଯାହାଦ୍ୱାରା କଂଗ୍ରେସ ଆଗାମୀ ନିର୍ବାଚନରେ ସହଜରେ ବିଜୟ ଲାଭ କରିପାରିବ। ସେପଟେ କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ରାଜନୈତିକ ବିବୃତ୍ତି ଦେଇ କହିଛନ୍ତି, ରାଜନୀତିରେ ସବୁକିଛି ସମ୍ଭବ। 2023 ନିର୍ବାଚନ ସମୟରେ ଯେଉଁ ଅଞ୍ଚଳରେ କଂଗ୍ରେସର ପ୍ରଦର୍ଶନ କମ୍ ଥିଲା, ସେହି ଅଞ୍ଚଳକୁ ଅଧିକ ଗୁରୁତ୍ୱ ଦିଆଯିବ। ଭୋଟ ପ୍ରତିଶତକୁ ବୃଦ୍ଧି କରିବା ପାଇଁ ରଣନୀତି ଆପଣାଉଛି ଦଳ। ଆମର ଲକ୍ଷ୍ୟ ହେଉଛି ଲୋକସଭାରେ ଅଧିକ ଆସନରେ ବିଜୟୀ ହେବା। ଆଗାମୀ ଲୋକସଭା ନିର୍ବାଚନରେ 20 ଆସନ କବ୍ଜା କରିବା ପାଇଁ ଲକ୍ଷ୍ୟ ରଖିଛି ଦଳ। ସୂଚନା ଅନୁସାରେ ଜେଡିଏସ୍ରେ ବର୍ତ୍ତମାନ 19 ଜଣ ବିଧାୟକ ଥିବାବେଳେ 10-12 ଜଣ ବିଧାୟକ ଲଗାତାର ଭାବେ କଂଗ୍ରେସ ସହ ଯୋଗାଯୋଗରେ ଥିବା ନେଇ ଆଲୋଚନା ହେଉଛି। ତେବେ କଂଗ୍ରେସର ଏହି ମିଶନ କେତେଦୂର ସଫଳ ହେଉପାରୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।